मॉर्निंग फ्रेंड्स आज नुआ ब्लॉग को आपण मानू स्वागत करुच्ची मु मिलन। आज जर्नी भुवनेश्वर घर बाहरी आसलुणी पाखापाखि 12 किलोमीटर रास्ता फाँका अच्छे टे। मो सहित अच्छा कान्हूचरण देवता और बेस्ट फ्रेंड। चलते देखा आज जर्नी में कौन कौन सब नुआ नुआ हो कौन सब नुआ जिनस देखा मिलूँ। सबदिन अपेक्षा आज अधिका कुहुड़ी रास्तार जावाई भी भल लगे। शीत दिन गोटे भल स्मृति लगे रुहे जो कुहुड़ी जीवार मजाटा भी गोटे अलग भल लगे कुहुड़ी जावाई। आज जर्नी ओला रे भुवनेश्वर कटक सिटी भितर बर्तमान आम एंट्री कर बाईपास आम
ସିଧା ଘରେ। କଲେଜ ଖୋଲିଲେ ଭାଇଲେ ହୁଅନ୍ତାନି? ପୋଷ୍ଟରରେ ନମ୍ବର ଅଛି, ଆଣ ତାକୁ କଣ୍ଟାକ୍ଟ କର। ଭାଇଙ୍କ ଘରେ ଭାଇ ଯାଇଛନ୍ତି ମାର୍କେଟ ଟିକେ, କହିଲେ ଘରେ ପହଞ୍ଚିକି ଗାଡ଼ି ଚାର୍ଜ କର, ଆମେ ଆସି ପହଞ୍ଚିକି ଓଲାକୁ ଲଗାଇ ଦେଇଛୁ ଚାର୍ଜରେ। ଭାଇ ଆସି ପହଞ୍ଚିଯିବେ ଏବେ ସତୀଚଉରାରୁ। ଘରଟାକୁ ଚାବି ପକାଇ ଦେଇ ଯାଇଛନ୍ତି। ଦେଖନ୍ତୁ ଭାଇଙ୍କ ଘର ଚାବି ପଡ଼ିଛି। ଆମେ ଏଠି କାହ୍ନା ଆଉ ମୁଁ ଠିଆ ହେଇଛି। ଡିସ୍କସନ୍ ଆମର ଚାଲିଥିଲା ଓଲା ଆଉ ଏଥରକୁ ନେଇକି ଯେ ବେଟର୍ କେଉଁଟା ବୋଲି। କାହ୍ନାଙ୍କ କହିବା ହିସାବରେ ବେଟର୍ ହେଉଛି ଓଲା। ଓଲା ଯେଉଁ ପ୍ରାଇଜ୍ରେ ଯେତିକି ରେଞ୍ଜ ଦେଉଛି ଏଥର ଦେଇପାରୁନି। ତେଣୁକରି ଏଥରକୁ କ୍ୟାନସଲ୍ କରି କାହ୍ନାଙ୍କର ଫାଇନାଲ୍ ହେଲା ଓଲା S1 Pro। ତାହେଲେ ତୁମେ କେଉଁଦିନ ଆଣୁଛ କରୁନ S1 Pro? ଖୁବ୍ ଶୀଘ୍ର ପୁଣି ଗୋଟେ ଯୋଡ଼ି ହେଇଯିବ ଓଲା S1 Pro। କଲର୍ କ'ଣ କାହ୍ନା? ରେଡ଼୍ ଖାକି କଲର୍ଟା କିନ୍ତୁ ଖାକି କଲର୍ଟା ଭଲ ଲାଗୁଛି। ରେଡ଼୍ ସରପ୍ରାଇଜ୍ ହେଇକି ସବୁ ସରପ୍ରାଇଜ୍, କିନ୍ତୁ ଖାକି ଅପେକ୍ଷା ଏ ଯେଉଁ ରେଡ଼୍ ଅପେକ୍ଷା ଖାକିଟା ଭଲ ଲାଗୁଛି। ଏ ସୁନେଇ ଗଲା ଫୋନ୍ କର ଟିକେ। ହଁ ସେ ସୁନ୍ଦର ଅଛି। ସୁନେଇ, ଆମେ ତମ ଘରେ ପହଞ୍ଚିକି ଗାଡ଼ିକି ଚାର୍ଜ ବସେଇ ଦେଇକି ବଇଛୁ ଗାଡ଼ି ଉପରେ। କେତେ ସମୟ ଲାଗିବ? ଜଲ୍ଦି ଆସ, ଜଲ୍ଦି ଆସ। ହଁ ପଳେଇଲ। ଗଲେ ଆସି ଆମ ସୁନି ଭାଇ ଗାଡ଼ି ରଖୁଛନ୍ତି। ବଡ଼ ଭାଇ ଜଣେ ଆମର, ଦେଖନ୍ତୁ। ଏଭରଗ୍ରୀନ୍ ମଣିଷ ଜଣେ, 24 ଘଣ୍ଟା ହସୁଛନ୍ତି। ବର୍ତ୍ତମାନ ହୋମ୍ ଟୁର୍ ଦେବେ ସୁନି ଭାଇ। କେହି ଲାଇନ୍ରେ ନାହାନ୍ତି। ତମ ଭିଡ଼ିଓଟା ୟୁଟ୍ୟୁବରେ ଆସିବ, ଦେଖିବ। ସୁନି ଭାଇଙ୍କ ରୁମ୍। ଏସି ଭଳିଆ କିନ୍ତୁ ଚିଲ୍ ଅଛି ତମ ରୁମ୍ଟା। କ'ଣ ସୁନି ଭାଇଙ୍କ ଲାଟ୍ରିନ୍ ବାଥରୁମ୍ ଆଗ ଦେଖିବ? ଆଗ ସୁନି ଭାଇଙ୍କର ସ୍ପେଶାଲ ଜିନିଷ ଦେଖାଅ। ସୁନି ଭାଇଙ୍କ କିଚେନ୍। ଲାଇଟ୍ ଦିଅ, ଲାଇଟ୍ ଦିଅ। ସୁନି ଭାଇଙ୍କ କିଚେନ୍ ଦେଖାଅ। ଆରେ ମାଛଟା ଆଣି ରଖିଛ ବୋଧେ? ମାଛଟା କାଇଁ? ହଁ ରେ, ଏଇଟା ଇଏଟା ଫାଇଟରଟା। ସୁନି ଭାଇଙ୍କ ଘର ରୋଷେଇ। ସୁନି ଭାଇ କ'ଣ ରୋଷେଇ କରିଛ ଆଜି? ପଖାଳ। ଏଇଟା କ'ଣ? ଏଇଟା କ'ଣ କରିଛ? ଖଟା।
ଟମାଟୋ ଭଜା ବେଷ୍ଟ ଜିନିଷ କରିଛ ଆଉ। କାକୁଡ଼ି ଗଛ ଲଙ୍କା ପିଆଜ ଏଇଟା କମ୍ପଲସରି ଆଇଟମ୍ ଦେଖୁନ ଖେଳ କରୁଛ ତମେ। ଟେବୁଲ ଚେୟାର ପକାନ୍ତି କି ଯାତ୍ରା ଛୁନିଆଙ୍କ ରୁମ୍ରେ କିନ୍ତୁ ମିକ୍ସଚରଟା କମ୍ପଲସରି ଦବ। ହଁ କହୁଛନ୍ତି ଆମର ତ ସେଠୁ ମୁଁ ଆଣେ ସାଇ ମିଶ୍ର ସେ ଯେଉଁ ଗୁଜୁରାଟ। ଆସିକି ପହଞ୍ଚିଗଲୁ ଏବେ ଢେଙ୍କାନାଳରେ। ତ ଏଇ ପାଖରେ ଟିକେ ଫ୍ରେଶ୍ ହେବା ପାଇଁ ରହିଥିଲୁ। ବ୍ଲଗ୍ଟିକୁ ଆଜିର ବ୍ଲଗ୍ଟିକୁ ଆଉ ମଝିରେ କଣ୍ଟିନ୍ୟୁ କରିପାରିଲିନି, ରାସ୍ତା ଟିକେ ଗହଳି ଥିଲା। ସେଥିପାଇଁ ଗାଡ଼ି ଚଲେଇକି ଆସିଲା ବେଳକୁ ଟିକେ ଲେଟ୍ ହେଇଗଲା ବି, ସନ୍ଧ୍ୟା ହେଇଗଲାଣି ପହଞ୍ଚୁ ପହଞ୍ଚୁ। ତ ଆଜିର ବ୍ଲଗ୍ଟିକୁ ଏଇଠି ହିଁ ସମାପ୍ତ କରିବା। ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ଟିଲ୍ ଦେନ୍ ଗୁଡ୍ ବାଏ। ଆଉ ପୁଣିଥରେ କହିବାକୁ ଚାହିଁବି ମୋର ଲାଇଫଷ୍ଟାଇଲ୍ ବିଷୟରେ ଆପଣ ଜାଣିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ଲାଇକ୍ ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ଦେଖିପାରିବେ ଓ ମନେ କରିକି ସେ ଯେଉଁ ଘଣ୍ଟି ବଟନ୍ଟା ଦେଖାଉଛି ତାକୁ ବି ଆପଣ କ୍ଲିକ୍ କରିବେ। ଧନ୍ୟବାଦ, ଗୁଡ଼୍ ନାଇଟ୍।